ଓମ୍ ସାଇରାମ। ବାବାଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ସର୍ବଦା ରହିଥାଉ। ଆଜିର ବାବାଙ୍କର ଅମୃତ ଉପଦେଶ ହେଉଛି, ବାବା କହୁଛନ୍ତି, ଯେହେତୁ ତୁମେମାନେ ଏହି ସଂସାରରେ ବାସ କରୁଛ, ଜୀବନରେ ଅନେକ ଲୋକ ତୁମ ସଂସ୍ପର୍ଶରେ ଆସିବେ। କିଛି ଲୋକ ତୁମକୁ ସାହାଯ୍ୟ କରିବେ, କିଛି ଲୋକ ତୁମର ମଙ୍ଗଳ ଚିନ୍ତା କରିବେ, କିଛି ଲୋକ ତୁମର ଜୀବନରେ ଅସୁବିଧା ସୃଷ୍ଟି କରିବେ ଏବଂ କିଛି ଲୋକ ମଧ୍ୟ ତାଙ୍କ ନିଜର ସ୍ୱାର୍ଥ ହାସଲ ପାଇଁ ତୁମକୁ ବ୍ୟବହାର କରିବେ। ଏସବୁ ଜାଣିବା ପାଇଁ ଭଗବାନ ତୁମକୁ ବିବେକ ଦେଇଛନ୍ତି। ତୁମ ବିବେକକୁ ବ୍ୟବହାର କରି ତୁମ ପାଇଁ କ'ଣ ଭଲ ଓ କ'ଣ ଖରାପ, ତୁମେ ଏହା ସ୍ଥିର କର। ତୁମେ ତୁମ ବିବେକ ପ୍ରୟୋଗ ନ କରି ଅନ୍ୟମାନଙ୍କ ଉପଦେଶକୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ। ଜୀବନ ଧାରଣ କରିବା ନିମନ୍ତେ ଖାଦ୍ୟ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ସମସ୍ତ ପ୍ରାଣୀ ଖାଦ୍ୟରୁ ଜନ୍ମ, ଖାଦ୍ୟ ଦ୍ୱାରା ବଞ୍ଚିଥାନ୍ତି ଏବଂ ପୁନର୍ବାର ମୃତ୍ୟୁ ପରେ ଖାଦ୍ୟରେ ହିଁ ମିଶିଯାଆନ୍ତି। ଯାଚିଲା ଖାଦ୍ୟକୁ ପ୍ରତ୍ୟାଖ୍ୟାନ କର ନାହିଁ। ବଢ଼ା ଯାଇଥିବା ଖାଦ୍ୟକୁ ଆଡ଼େଇ ଦେବା ଅନୁଚିତ। ଯଚା ହୋଇଥିବା ରୁଟି ବା ଖାଦ୍ୟକୁ ସଫଳତାର ଶୁଭ ସଂକେତ ବୋଲି ଭାବିବା ଉଚିତ। ତେଣୁ ଖାଦ୍ୟ ନଷ୍ଟ କର ନାହିଁ ଏବଂ ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ ସମ୍ମାନର ସହିତ ଭୋଜନ ଗ୍ରହଣ କରିବା ଉଚିତ। ଓମ୍ ସାଇରାମ।